ମାହାଙ୍ଗାରେ ପ୍ରତାପ ରାଜ ମୁହଁ ଖୋଲିଲେ ମିଛ କେସ୍ ଆଇନ ମନ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିବା ଦିଲୀପଙ୍କ ନାଁରେ ମାମଲା ସିସିଟିଭି ଫୁଟେଜ୍ ଖୋଲିଦେଲା ମିଛ ଅଭିଯୋଗର ପୋଲ ଯିଏ ଶାସକ ଦଳର ସରପଞ୍ଚ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ ପ୍ରଶାନ୍ତ କିଶୋର ରାଉତ ଯେ ମୋ ଭାଇକୁ ଅତି ନିର୍ମମ ଭାବେ ହତ୍ୟା କଲେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ସେ ପ୍ରଶାନ୍ତ କିଶୋର ରାଉତ ନାଁ ଚାର୍ଜସିଟ୍ରୁ କାଟିଦେଲା। ଇଏ ହେଉଛନ୍ତି ମାହାଙ୍ଗା ବାଜପୁରର ଦିଲୀପ ସାହୁ। 2014ରେ ତାଙ୍କ ଭାଇ ଦୀପ୍ତିକାନ୍ତଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଗଲା। ଖାଲି ସେତିକି ନୁହେଁ, ତାଙ୍କ ଘର ବି ପୋଡ଼ିଦେଲେ। ଦିଲୀପ ଅଭିଯୋଗ ଆଣିଲେ ଏ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କ ଖାସ୍ ନଣ୍ଡା କରିଛି ଦୀପ୍ତିକାନ୍ତଙ୍କୁ ହତ୍ୟା। 7 ବର୍ଷ ହେଲା ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି ଦିଲୀପ। ରାଜ୍ୟର 21 ପରିବାରକୁ ଏକାଠି କରି ଲଢ଼େଇରେ ବି ତାଙ୍କ ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ପ୍ରତାପ ଜେନାଙ୍କ ଟାର୍ଗେଟରେ ଦିଲୀପ ସାହୁ। ନଜର ପକାନ୍ତୁ ଏ ସିସିଟିଭି ଫୁଟେଜ୍ ଉପରେ। ଦୃଶ୍ୟ 28 ନଭେମ୍ବରର, ସମୟ ଅପରାହ୍ନ 4ଟା, ନିଜ ଜଳଖିଆ ଦୋକାନରେ ଦିଲୀପ। ଏ ଦୃଶ୍ୟ ସ୍ପଷ୍ଟ କରୁଛି ସେଠି ଉପସ୍ଥିତ ଅଛନ୍ତି ଦିଲୀପ ସାହୁ। ଏବେ ନଜର ପକାନ୍ତୁ ଏ ଏଫ୍ଆଇଆର୍ କପି ଉପରେ। ଦିଲୀପଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଚିନ୍ମୟ ସେଠି ନାମକ ବ୍ୟକ୍ତି। ଅଭିଯୋଗ ହୋଇଛି ଦିଲୀପ ଗୋପାଳପୁର ତିନନାଥ ମନ୍ଦିର ନିକଟରେ ଚିନ୍ମୟଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଗାଳି ଗୁଲଜ କରିବା ସହ ମାଡ଼ ମାରି ସୁନା ଚେନ୍ ଛଡ଼ାଇ ନେଇଗଲେ। ଏନେଇ ମାହାଙ୍ଗା ଥାନାରେ ଦିଲୀପଙ୍କ ନାଁରେ ଦପା 341, 294, 323, 379, 506 ଓ 3400 SC/ST ଆଟ୍ରୋସିଟି ଆକ୍ଟରେ ମାମଲା ରୁଜୁ ହୋଇଛି। ମୁଁ ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେ ପ୍ରଶାସନିକ ଅଧିକାରୀ ରହିଲେ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ମୋତେ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହେଲେ। ବଡ଼ ପ୍ରଶ୍ନ, ସିସିଟିଭି ଫୁଟେଜ୍ ସତ ନା ଏ ଅଭିଯୋଗ ସତ? କାହା ନିର୍ଦ୍ଦେଶରେ ଦିଲୀପଙ୍କ ବିରୋଧରେ ହୋଇଛି ଏ ମିଥ୍ୟା ମାମଲା? ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଅଭିଯୋଗ ଆଣିଲେ ହେବ ମିଛ କେସ୍? କାହିଁକି ଦିଲୀପଙ୍କ ପରିବାରକୁ ମିଳୁନାହିଁ ନ୍ୟାୟ? କାହିଁକି ହୋଇନାହିଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଖାସ୍ ନଣ୍ଡା ବିରୁଦ୍ଧରେ ଆକ୍ସନ? ମାହାଙ୍ଗା ପୋଲିସ ଘଟଣାର ତଦନ୍ତ କରିବ ନା ମନ୍ତ୍ରୀଙ୍କ ଇସାରାରେ କାମ କରିବ? ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।